ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ ପାଞ୍ଚ ଗୋଟି ଅଜବ କାର ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି ଏବଂ ଏହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ, କାରଣ ଆଜି ପର୍ଯ୍ୟନ୍ତ ଆପଣ ଏମିତି କାର କେବେ ବି ଦେଖିନଥିବେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଆପଣ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଫାଣ୍ଟମ୍ସ କାର। ଏହି କାର ଦେଖିବା ପାଇଁ ବହୁତ ଖତରନାକ ଲାଗେ, ଯେଉଁଥିରେ ନୀଳ ରଙ୍ଗର ଲେଡ୍ ଲାଇଟ୍ ଲାଗିଛି। ଏଥିରେ ବହୁତ ଏଲଇଡି ମଧ୍ୟ ଖଞ୍ଜା ଯାଇଛି। କଣ ଆପଣ କେବେ ଭାବିଛନ୍ତି, ଯଦି ଅଧରାତିରେ ଅନ୍ଧାରରେ ଏହି କାର ଆପଣଙ୍କ ଆଗରେ ରଖିଯାଏ ତ ଆପଣ ହାଲତ କଣ ହେବ? ଅଧିକାଂଶ ଲୋକ ଏହି କାରକୁ ଦେଖିଲା ମାତ୍ରେ ଭୟରେ ସେଠାରୁ ଦୌଡ଼ି ପଳାଇବେ ଏବଂ ନିଜର ଏହି ଭୟଙ୍କର ଲୁକ୍ ଏହି କାରର ବିଶେଷତ୍ୱ। ନମ୍ବର 2, କାଥେଡ୍ରାଲ କାର। ଏହି କାରକୁ ରେବାକୋ ନାମକ ଏକ ଝିଅ ତିଆରି କରିଥିଲେ, ଯାହା 60 କିଲୋମିଟର ପାର ଆୱାର ସ୍ପିଡରେ ଗତି କରିଥାଏ। ଏହି କାରକୁ ଦେଖିଲେ ଏମିତି ଲାଗେ ଯେମିତି ଏହା ମଣିଷ ନୁହେଁ, ବରଂ ରାକ୍ଷସମାନଙ୍କ ପାଇଁ ତିଆରି କରାଯାଇଛି। ସବୁଠୁ ମଜାଦାର କଥା ହେଉଛି, ଛୋଟ ପିଲା ଏହି କାରକୁ ଦେଖିଲେ ଡରିଯାଆନ୍ତି ଏବଂ ସେଠାରୁ ଦୂରେଇ ରହନ୍ତି। ନମ୍ବର 3, ପୁଲ୍ ଟେବୁଲ କାର। ଏହି କାରକୁ ବନାଇଥିବା ବ୍ୟକ୍ତିକୁ ପୁଲ ଖେଳିବାର ଭାରି ସୌକ ଥିଲା। ସେଥିପାଇଁ ସେ ନିଜ କାରକୁ ମଡିଫାଇ କରି ପୁଲ୍ ଟେବୁଲରେ ବଦଳାଇ ଦେଲେ, ଯାହା ଫଳରେ ସେ କୌଣସି ବି ଜାଗାରେ ପୁଲ୍ ଖେଳିପାରିବେ। ତା ସହିତ ଲୋକମାନେ ପଇସା ଦେଇ ଏଠାରେ ପୁଲ୍ ମଧ୍ୟ ଖେଳିଥାନ୍ତି। ନମ୍ବର 4, ଆପସାଇଡ୍ ଡାଉନ୍ କାର। ଏହି କାରକୁ ପ୍ରଥମେ ଦେଖିଲା ପରେ ଲୋକଙ୍କ ମୁଣ୍ଡ କାମ କରିବ ନାହିଁ, କାରଣ ଏହାକୁ ଦେଖିଲା ପରେ ଏମିତି ଲାଗେ ଯେମିତି ଏହି କାର ଓଲଟା ଚାଲୁଛି। ତାହାର କାରଣ ହେଉଛି ଏହାର ଅଜବ ଡିଜାଇନ, ଯାହା ଏହାକୁ ବାକି କାର ତୁଳନାରେ ଅଲଗା ବନେଇଥାଏ। ଏହି କାରକୁ ଆମେରିକାର ଜଣେ ବ୍ୟକ୍ତି ଏକ ପୁରୁଣା କାରକୁ ବ୍ୟବହାର କରି ତିଆରି କରିଛନ୍ତି ଏବଂ ଏହା ପାଇଁ ସେ କାଫି ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି। ନମ୍ବର 5, ଗେମର କାର। ଯଦି ଆପଣଙ୍କୁ ଭିଡିଓ ଗେମ୍ ଖେଳିବା ପସନ୍ଦ, ତେବେ ଏହି କାର ଆପଣଙ୍କ ପାଇଁ ପୁରା ଠିକ୍ ଅଟେ, ଯେଉଁଥିରେ ଚାରୋଟି ଗେମିଂ ଚେୟାର ଲାଗିଥାଏ, ଯାହା ବାହାର ଲୋକ ମଧ୍ୟ ଅତି ସହଜରେ ଯାଇପାରିବେ ଏବଂ ଏଥିରେ ଚାରୋଟି ସ୍କ୍ରିନ୍ ମଧ୍ୟ ଲାଗିଛି, ଯେଉଁଥିରେ ଆପଣଙ୍କର ଗେମ୍ ଖେଳିପାରିବେ। ଏହା ଚାଲୁଥିବା ଗେମିଂ ପ୍ଲେ ଷ୍ଟେସନ ଅଟେ, ଯାହା ପ୍ରତ୍ୟେକ ଗେମରଙ୍କ ପାଇଁ ଏକ ସ୍ୱପ୍ନ ଅଟେ। ତ ଏହା ଥିଲା ପାଞ୍ଚଟି ଅଜବ କାର ଏବଂ ଏହି ପାଞ୍ଚଟି କାର ମଧ୍ୟରୁ ଆପଣଙ୍କୁ କେଉଁ କାର ସବୁଠାରୁ ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ।